ଅମୃତାର କାହାଣୀ ପ୍ରସ୍ତାବ। ଏହି ଭିଡିଓରେ ଆମେ ଶିଖିବା କି ଗଛ ଆମ ପରିବେଶ ପାଇଁ କେତେ ଜରୁରୀ ଅଟେ ଓ ଅମୃତା ନିଜ ଗାଁର ଗଛକୁ କିପରି ବଞ୍ଚାଇଲା। ଜିଆ ଆଜି ଘରେ ଏକା ଅଛି କାରଣ ଜିଆର ମା ଏପର୍ଯ୍ୟନ୍ତ ଅଫିସରୁ ଘରକୁ ଆସିନାହାନ୍ତି। ଜିଆ ଚୁପଚାପ ନିଜ ଘର ଟେବୁଲ ଉପରେ ବସି ହୋମୱାର୍କ କରୁଛି ଓ ବୋବୋ ମଧ୍ୟ ତା ସହ ଅଛି। ସେତେବେଳେ ଜିଆକୁ କିଛି ଚଢ଼େଇ ଶବ୍ଦ ଶୁଣାଗଲା। ସେ ଉଠି ଝରକାରେ ବାହାରକୁ ଦେଖିଲା। ଏରେ ବୋବୋ, ଦେଖ ସେଇ ଗଛରେ କେତେ ଗୁଡ଼ିଏ ପକ୍ଷୀ ଅଛନ୍ତି ଓ ସେ କେତେ ସୁନ୍ଦର ଅଟେ। ବୋବୋ, ମତେ ତ ସେଇ ଗଛ ବହୁତ ପସନ୍ଦ ଅଟେ। କଣ ତାହା ତୁମକୁ ମଧ୍ୟ ପସନ୍ଦ ଅଟେ? ତେବେ ଜିଆ ଘରର ଘଣ୍ଟି ବାଜିଲା। ଜିଆ, ଆଜି ମୁଁ ଅଫିସ ପରେ ବୃକ୍ଷରୋପଣ କରିବାକୁ ଯାଇଥିଲି, ଏଥିପାଇଁ ମୋତେ ଆସିବାରେ ଡେରି ହେଲା। ଜିଆ, ଆଜି ପରିବେଶ ଦିବସ ଅଟେ ଓ ଏଥିପାଇଁ ଆମେ ସମସ୍ତେ ଗଛ ଲଗାଇ ପରିବେଶକୁ ବଞ୍ଚାଇବା ସଂକଳ୍ପ କରିଛୁ। ମା, ଗଛ ଆମ ପାଇଁ କେଉଁଭଳି ଜରୁରୀ ଅଟେ? ଏହି ଗଛ ଆମକୁ ଅମ୍ଳଜାନ ଦିଏ, ଆମକୁ ଖରାରୁ ବଞ୍ଚାଏ, ପଶୁପକ୍ଷୀଙ୍କୁ ଘର ଦିଏ। ଏମାନଙ୍କ ଆଉ ମଧ୍ୟ ଅନେକ ଲାଭ ଅଛି। କିନ୍ତୁ ମା, ଜଙ୍ଗଲରେ ପୂର୍ବରୁ ଏତେ ଗୁଡ଼ିଏ ଗଛ ଥାଏ, ତେଣୁ ପୁଣି ଆମର କିଛି ଗଛ କାଟିପାରି ପରିବେଶକୁ କିପରି କ୍ଷତି ହେଇପାରିବ? ତୁମକୁ କଣ ଲାଗୁଛି, କଣ କିଛି ଗଛ କାଟିବାରେ ଆମ ପରିବେଶକୁ କୌଣସି କ୍ଷତି ହେଉଥିବ? ନାହିଁ ଜିଆ, ଏବେ ତ ପୂର୍ବ ଅପେକ୍ଷା ଗଛ ବହୁତ କମ୍ ହେଇଯାଇଛି, ଏଥିପାଇଁ ଆମ ପରିବେଶ ପାଇଁ ପ୍ରତ୍ୟେକ ଗଛ ବହୁତ ଜରୁରୀ ଅଟେ। ଜିଆ, ତମକୁ ଝରକା ବାହାରେ ସେଇ ଗଛ କିପରି ଲାଗେ? ମା, ମତେ ତ ସେଇ ଗଛ ବହୁତ ପସନ୍ଦ ଅଟେ। ସେଇ ଗଛ ଉପରେ କେତେ ଗୁଡ଼ିଏ ପକ୍ଷୀ ରହିଥାନ୍ତି? ଭାବିନିଅ ଜିଆ, ଯଦି ସେହି ଗଛକୁ କେହି କାଟିଦିଏ ତୁମକୁ କିପରି ଲାଗିବ? ମା, ମତେ ବହୁତ ଖରାପ ଲାଗିବ, କିନ୍ତୁ ଏତେ ସୁନ୍ଦର ଗଛକୁ କେହି କାହିଁକି କାଟିବାକୁ ଚାହିଁବ? ଆଚ୍ଛା ଜିଆ, ମୁଁ ତମକୁ ଏକ କାହାଣୀ ଶୁଣାଉଛି। କାହାଣୀ? କେଉଁଭଳି କାହାଣୀ ମା? ଜିଆ, ଏହା ଅଟେ ଅମୃତାର କାହାଣୀ। ଏହା ଏକ ସତ୍ୟ କାହାଣୀ ଅଟେ। ଆଜିଠାରୁ ପାଖାପାଖି 300 ବର୍ଷ ପୂର୍ବେ ରାଜସ୍ଥାନରେ ଯୋଧପୁର ପାଖରେ ଖେଜଳ୍ଲି ଗାଁରେ ଏକ ଅମୃତା ନାଁରେ ଝିଅ ରହୁଥିଲା। କଣ ଜିଆ ପରି ତୁମକୁ ମଧ୍ୟ ଏଇ ନାମ ଅଲଗା ଲାଗିଲା? ତୁମେ ଭାବିପାରିବ ଗାଁର ନାମ ଖେଜଡ଼ଲି କାହିଁକି ହେଇଥିବ? ଜିଆ, ଏହି ଗାଁରେ ଖେଜଡ଼ିର ବହୁତ ଗଛ ଥିଲା, ଯେଉଁ କାରଣରୁ ସେହି ଗାଁର ନାମ ଖେଜଳ୍ଲି ହେଇଥିଲା। ଏହି ଗାଁର ଲୋକ ଗଛର ଭଲରେ ଧ୍ୟାନ ରଖୁଥିଲେ। ଗାଁର ସମସ୍ତ ପଶୁପକ୍ଷୀ ଯେପରି ମାଙ୍କଡ଼, ହରିଣ, ମୟୂର ସମସ୍ତେ ଗାଁରେ ନ ଡରି ବୁଲୁଥିଲେ। ବିଲକୁଲ ନାହିଁ ଜିଆ, ଗାଁର ବୟସ୍କ ଏହା ମାନୁଥିଲେ କି ଯଦି ଗଛ ଅଛି ତେଣୁ ଆମେ ଅଛୁ। ଗଛ ଓ ପଶୁପକ୍ଷୀ ତ ଆମ ବିନା ରହିପାରିବେ, କିନ୍ତୁ ଆମେ ସେମାନଙ୍କ ବିନା ନୁହେଁ। ଅମୃତା ମଧ୍ୟ ଗଛର ବହୁତ ଧ୍ୟାନ ରଖୁଥିଲା। ସେ ପ୍ରତିଦିନ ଏକ ଗଛକୁ ବାଛେ ଓ ତାକୁ କୁହେ କି ସେ ବହୁତ ସୁନ୍ଦର ଓ ଶକ୍ତିଶାଳୀ ଅଟେ, ଯିଏ ସମସ୍ତଙ୍କ ଧ୍ୟାନ ରଖେ ଓ ସେ ସେହି ଗଛକୁ ବହୁତ ଭଲ ପାଏ। ଅମୃତା ପରି ଗାଁର ଅନ୍ୟ ପିଲା ମଧ୍ୟ
ଗଛକୁ ବହୁତ ଭଲ ପାଆନ୍ତି। କିଛି ବର୍ଷ ପରେ ଅମୃତା ବଡ଼ ହେଇଗଲା। ଦିନେ ସେ ଦେଖିଲା କି କିଛି ଅଚିହ୍ନା ଲୋକ କୁରାଡ଼ି ନେଇ ଗାଁରେ ବୁଲୁଥିଲେ। ଜିଆ ସେହି ଲୋକ ରାଜାଙ୍କ ଲୋକ ଥିଲେ। ସେମାନେ ରାଜାଙ୍କ ମହଲ ପାଇଁ କାଠ କାଟି ନେଇଯିବାକୁ ଆସିଥିଲେ। ଅମୃତା ଯେମିତି ଏହା ଜାଣିଲା, ତେଣୁ ସେ ସେହି ଗଛକୁ କୁଣ୍ଢାଇଲା ଯାହାକୁ ସେମାନେ କାଟିବାକୁ ଆସିଥିଲେ। ଅମୃତାର ଏପରି କଲା ପରେ ମଧ୍ୟ ସେମାନେ ରହିଲେ ନାହିଁ। ସେମାନେ କୁରାଡ଼ିରେ ପ୍ରହାର କଲେ। କୁରାଡ଼ିର ଏକ ପ୍ରହାରରେ ଅମୃତା ଆହତ ହୋଇପଡ଼ିଲା, କିନ୍ତୁ ତଥାପି ଅମୃତା ଗଛକୁ ଛାଡ଼ିଲା ନାହିଁ। ଏହା ଦେଖି ଗାଁର ବାକି ଲୋକ ମଧ୍ୟ ଗଛକୁ କୁଣ୍ଢାଇଲେ ଓ ଅମୃତା ପରି ଗାଁର 300 ଲୋକ ଗଛ ପାଇଁ ନିଜ ଜୀବନ ଦେଇଦେଲେ। ହଁ ଜିଆ, ଏହା ତ ବହୁତ ଖରାପ ହେଲା। ତାପରେ କ'ଣ ହେଲା ମା? ଜିଆ, ଯେବେ ରାଜା ଏହି ଘଟଣା ଜାଣିଲେ, ତେଣୁ ସେ ବୁଝିପାରୁନଥିଲେ କି ଲୋକ ଗଛ ପାଇଁ ନିଜ ଜୀବନ କିପରି ଦେଇପାରିବେ। ଏଥିପାଇଁ ସେହି ଗାଁକୁ ରାଜା ନିଜେ ଆସିଲେ ଓ ଲୋକମାନଙ୍କର ଗଛ ପାଇଁ ଭଲ ପାଇବା ଦେଖି ସେ ବହୁତ ପ୍ରଭାବିତ ହେଲେ। ରାଜା ଆଦେଶ ଦେଲେ ଯେ ସେହି ଗାଁରେ କେହି ବି ଗଛ କାଟିବେ ନାହିଁ କି ଶିକାର କରିବେ ନାହିଁ। କ'ଣ ତୁମେ କେବେ ଶିକାର କରୁଥିବା ବିଷୟରେ ଶୁଣିଛ? ତୁମକୁ କ'ଣ ଲାଗୁଛି, ସେମାନେ ଶିକାର କାହିଁକି କରୁଥିବେ? ଜିଆ, ଆଜି 300 ବର୍ଷ ପରେ ମଧ୍ୟ ଲୋକ ଏହି ଗଛ ଓ ପଶୁପକ୍ଷୀଙ୍କ ରକ୍ଷା କରନ୍ତି। ଏହି ଲୋକମାନଙ୍କୁ ବିଷ୍ଣୋଈ କୁହାଯାଏ। ଓ ଜିଆ, ମରୁଭୂମିରେ ଥାଇ ମଧ୍ୟ ଏ ଅଞ୍ଚଳ ବିଲକୁଲ ସବୁଜ ଭରା ଅଛି। ଏବେ ମୁଁ ବୁଝିଲି କି ଗଛ ଆମ ପରିବେଶ ପାଇଁ କେତେ ଜରୁରୀ ଅଟେ ଓ ସାଧାରଣ ଲୋକ କେଉଁଭଳି ଗଛକୁ ରକ୍ଷା କରିପାରିବେ। ମା ଜିଆର ଏଇ କଥା ଶୁଣି ବହୁତ ଖୁସି ଥିଲେ। ମା, ମୁଁ ମଧ୍ୟ ଆଜି ଏକ ଗଛ ଲଗାଇବାକୁ ଚାହୁଁଛି, କିନ୍ତୁ ମୋ ପାଖରେ ତ କୌଣସି ଗଛ ନାହିଁ। ଆରେ ଜିଆ, ମୁଁ ତ କହିବାକୁ ଭୁଲିଗଲି, ମୁଁ ତମ ପାଇଁ ଏକ ଉପହାର ନେଇ ଆସିଛି। କିପରି ଉପହାର ମା? ମୁଁ ତମ ପାଇଁ ଏହି ଛୋଟ ଗଛ ନେଇ ଆସିଛି। ବହୁତ ଭଲ ଝିଆ। ଆସ ବୋବୋ, ତୁମେ ମଧ୍ୟ ଯାଇ ଶିଖ କି ଗଛ କିପରି ଲଗାନ୍ତି। ସାରାଂଶ, ଏହି ଭିଡିଓରେ ଆମେ ଶିଖିଲେ କି ଗଛ ଆମ ପରିବେଶ ପାଇଁ କେତେ ଜରୁରୀ ଅଟେ ଓ ଅମୃତା ନିଜ ଗାଁର ଗଛକୁ କିପରି ବଞ୍ଚାଇଲା।